ହେଇ ବୁଲି ଆଜି ରବିବାର ଅଛି ଟିକେ ବୁଲିକି ନେଇଯିବା ବୁଲିବାକୁ 4ଟା ବେଳେ। ଭଲ ଆଉ ପୁରା ସପରିବାରେ ବୁଲିବାକୁ ଯାଅ। ଗୁଲି ଗୁଲି ମା ଗୁଲି ବାପା ଗୋଟାଏ ଜାଗାରେ ଆଜି ରୁଚି ଯାଇଛ ନାଇଁ? ଟିଉସନ ଛୁଟି ଅଛି ତ ଭାଇ, ମୁଁ କହିଲି ଟିକେ ବୁଲେଇ ନବା ଆଉ। ହଁ ନାଇଁ ପିଲାଟା ବି ମତେ 2-4 ଥର କହିଲାଣି ତାକୁ ଟିକେ ନେଇଯାଅ ସେ ଯୋଉ କପିଳାସ ଆଡେ ବୁଲେଇବାକୁ। ସେ କହିଲେ ସେ 1352 ପାହାଚ ଚଢିବ। ତାକୁ ଏଇ ଯୋଉ ଜାଗର ଆଉଛି ସେଇଦିନ ମା ପୁଅ ଟିକେ ତାକୁ ଟିକେ ନେଇଯାଅ, ସାଙ୍ଗରେ ବୁଲେଇ ଆଣିବ। ସେଇଆ କଲେ ହବ ଆଉ। ଆଉ ଗୁଲି ଭଲ ସବୁ? ଆଉ ଗୋଟା ଢଗ ଢମାଣି ଅଛି ପଚାରିବି ଆଜି? ହଁ ତୁ ନ କହିପାରିଲେ ତୋ ମା କହିଦବ, ନହେଲେ ତୋ ବା କହିଦବ ଆଉ। ସେଇଥିପାଇଁ ଆଜି ମୁହଁ ଫୁଟାଣି ଆଉ। ନାଇଁ ମ ଆମ ଗୁଲି ପୁରା ରେଡି ସେ କହିଦବ। ହଉ ତାହେଲେ ପଚାରୁଛି କହିଲ। ନୁହେଁ ସେ ସାଇକେଲ ନୁହେଁ ସେ ଗାଡି, ପେଡାଲ ମାରିଲେ ଯାଏ ସେ ଗଡି। ସାଇକେଲ ବା ହେଲା ଦେଖିଲ? ଇରେ ବାପା କୋଶ୍ଚିନ ଟିକେ ଭଲ କି ବୁଝୁ ଟିକେ। ନୁହେଁ ସେ ସାଇକେଲ ନୁହେଁ ସେ ଗାଡି, ପେଡାଲ ମାରିଲେ ଯାଏ ସେ ଗଡି। ହେଇ ଯଦି ନ କହିପାରିବୁ ତୋ ବାପା ସାଙ୍ଗରେ ଆଉ ତୋ ମା ସାଙ୍ଗରେ ଯାଇକି ସେ ଯୋଉ ଧଡି ଦୋକାନ ଟିକେ ବୁଲି ଆସିବୁ, ସିଏ କହିଦବ କଣଟା ସିଏ। ବୁଝିପାଇଲ କିଛି ଦି ଜଣ? ଆମେ ତ ବୁଝିପାରିଲୁନି, ତଥାପି ଗୁଲି ଆସିବନି? କାହାକୁ ପଚାରିବା? ପଚାରନ୍ତୁ ଯିଏ ଦେଖୁଛନ୍ତି ଭିଡିଓ, ସେମାନେ କହିବେ। କେତେ ଜ୍ଞାନୀ ଗୁଣୀ ଭାଇ ମାନେ ଅଛନ୍ତି। ସେଇ ଭାଇ ମାନେ ଯୋଉମାନେ ଜାଣିଥିବେ ଟିକେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।